ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। କିନ୍ତୁ ମୋ ଛୁଆମାନଙ୍କୁ ଟିକେ ଥଣ୍ଡା ହେଇଯାଇଛି, ତ ତାଙ୍କ ପାଇଁ କିଛି ମୁଁ କରିଛି, ତ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଆଉ କେହି ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ହାଣ୍ଡି ନେଇଯାଇଛି, ଅଳ୍ପ କିଛି ପାଣି ନେଇଯାଇଛି। ତା ଭିତରେ ଡାଲଚିନି, ତେଜପତ୍ର ଆଉ ମିଶିରି ପକେଇଛି। ତାପରେ ଅଦାକୁ ଭଲସେ ଛେଚିକି ପକେଇଦେଲି। ତା ଦେହରେ ଟିକେ ଅଧିକା ଅଦା ନେବେ। ତାପରେ ଏଇ ଗୋଲମରିଚ ଗୁଣ୍ଡ ପକେଇଦେଲି, ଆପଣମାନେ ଗୋଟା ବି ଛେଚିକି ପକେଇ ପାରିବେ। ତାପରେ ଗ୍ୟାସ୍ ଲଗେଇକି ବସେଇଦେଲି। ତା ଦେହରେ କିଛି ଜିରା ବି ପକେଇଲେ ଭଲ, ଜିରାଟା ବି ଥଣ୍ଡା କଟିବାରେ ହେଲ୍ପ କରେ ଆଉ ହଜମ ହେବାରେ ବି ସାହାଯ୍ୟ କରେ। ତାପରେ ତୁଳସୀ ପତ୍ର ବି ପଡ଼େ, କିନ୍ତୁ ଆମର ଯେଉଁ ତୁଳସୀ ଗଛ ଅଛି ସେଠି, ମାନେ ସେ ତୁଳସୀ ଗଛରେ ପୂଜା ହୁଏ, ତ ମୁଁ ତୋଳିକି ଆଣିକି ପକେଇଲିନି। ଆଉ ସବୁ ଜିନିଷ ପକେଇ ସାରିଲା ପରେ ତାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ଏବେ କଲର୍ ବି ଚେଞ୍ଜ ହେଇଯାଇଛି ତା'ର, ଆଉ ସେ ଫୁଟି ଫୁଟି ବି ଅଧା ହେଇଯାଇଛି। ତ ଏବେ ସେ ପିଇବା ପାଇଁ ରେଡ଼ି ହେଇଗଲାଣି ଆଉ ଛୁଆଙ୍କୁ ବି ଆଣିକି ମୁଁ ଦେଇଛି ପିଇବା ପାଇଁ। ମାନେ ସେଇଟା ଟିକେ ଉଷୁମ ହିଁ ପିଇବେ, ଉଷୁମ ଉଷୁମ ଫୁଙ୍କି ଫୁଙ୍କି ପିଇଲେ ତା'ର ଥଣ୍ଡା ଜଲ୍ଦି ଦୂର ହେଇଯିବ। ତ ପିଇକି ମୋ ଭାଣିଜୀ କହୁଛନ୍ତି ଟେଷ୍ଟ ଭଲ ଅଛି। କିନ୍ତୁ ମୋ ଝିଅ ପିଉନଥିଲା, ଲୁଚିକି ବସିଥିଲା ପଛପଟେ। ତ ତାକୁ ଟିକେ ପାଟି କଲା ପରେ ସେ ମନା କରୁଥିଲା ପିଇବନି, କିନ୍ତୁ ପିଇଲା। ପିଇକି ଦେଖନ୍ତୁ ସେ କେମିତି ତା ମୁହଁର ରିଆକ୍ସନ୍ ଦେଖୁନାହାନ୍ତି, ପାଟି ପୁରା ବିଗିଡ଼ି ଗଲା ବୋଲି ସେ କହୁଛି। ଆଉ ମୋ ପୁଅ ବି ଧୀରେ ଧୀରେ ପିଉଛି। ତାଙ୍କୁ ମୁଁ ସେ କଡ଼ବା କଡ଼ା ଚାହାଟା ଦେଇ ଦେଇକି ମୁଁ ଆଣିକି ପୁରା ଭଲ କ୍ଷୀର ଚା ଟିକେ ପିଇଦେଲି। ଆଉ ଆପଣମାନେ ବି ପିଅନ୍ତୁ ଆଉ ଥଣ୍ଡା ଦୂର କରନ୍ତୁ। ରହିଲି, ଜୟ ଜଗନ୍ନାଥ।